ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିକା ବିଶେଷ ଖବର ଉପରେ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ତତ୍ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳ ସକ୍ରିୟ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ରହିଛି। ଏଥିସହ 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆଜିଠୁ ରାଜ୍ୟରେ ପୁଣି ବର୍ଷା ହେବ। 2 ଦିନ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ। ଦକ୍ଷିଣ ଉପକୂଳ ଓଡ଼ିଶାର ବର୍ଷା ସମ୍ଭାବନା ରହିଛି। ଆଜି ହାଲୁକାରୁ ମଧ୍ୟମ ଧରଣ ବର୍ଷା ନେଇ ସାତଟି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାକୁ ଆଲର୍ଟ କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ମଧ୍ୟ ଧରଣ ବର୍ଷା ରହିଛି। 25 ତାରିଖ ଯାଏଁ 11 ଜିଲ୍ଲାର ହାଲୁକା ବର୍ଷା ପୂର୍ବାନୁମାନ କରାଯାଇଛି। ଶିମିଳିପାଳରୁ ଝାଡ଼ଖଣ୍ଡ ଦେଇ ପଶ୍ଚିମବଙ୍ଗକୁ ପଳାଇଯାଇଥିବା ବାଘୁଣୀ ଜନ୍ନତ ଓଡ଼ିଶା ଫେରାଇ ଆଣିବା ପାଇଁ ନାକେଦମ ହେଲାଣି ଶିମିଳିପାଳ କର୍ତ୍ତୃପକ୍ଷ। ନେକ୍ କଲରାରୁ ତାକୁ ଟ୍ରାକ୍ କରାହେଉନି। ଏପରି ପରିସ୍ଥିତିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲା ବୁର୍ଦ୍ୱାନ ନିକଟବର୍ତ୍ତୀ ଆଠଟି ଗାଁରେ ସ୍କୁଲ, କଲେଜ ଓ ହୋଟେଲ ବନ୍ଦ ରହିଛି। ପ୍ରତିଦିନ 25ରୁ 30 କିଲୋମିଟର ଆଗକୁ ଯାଉଛି ଜନ୍ନତ। ଏବେ ପଡ଼ୋଶୀ ପଶ୍ଚିମବଙ୍ଗରୁ ବୁଲୁଛି ବାଘୁଣୀ ଜନ୍ନତ। ଜନ୍ନତକୁ 3.4 ଥର ଟ୍ରାଙ୍କୁଲାଇଜର କରିବାକୁ ଚେଷ୍ଟା କରାଯାଇଥିବା ବେଳେ ମଧ୍ୟ ବିଫଳ ହୋଇଛି ବନ ବିଭାଗ। ଜଙ୍ଗଲ ଘେରରେ ଭିତରେ ରହୁଥିବା ସମ୍ଭବ ହେଉନି ଟ୍ରାଙ୍କୁଲାଇଜେସନ। ସ୍ପଷ୍ଟ ଚିତ୍ର ମିଳିପାରୁନଥିବାରୁ ଇଞ୍ଜେକ୍ସନ ଠିକ୍ ଜାଗାରେ ଲାଗୁନି। ବାଘୁଣୀ ଜନ୍ନତକୁ ଟ୍ରାକ୍ କରିବା ପାଇଁ ଲାଗିଛି ଦୁଇ ରାଜ୍ୟର ତିନୋଟି ଟିମ୍। ଓଡ଼ିଶାର ଗୋଟିଏ ଟିମ୍, ସୁନ୍ଦରବନ ଟିମ୍ ସମେତ ପଶ୍ଚିମବଙ୍ଗର ଦୁଇଟି ଟିମ୍ ଜନ୍ନତକୁ ଟ୍ରାକ୍ କରିବାରେ ଲାଗିଛନ୍ତି। ଏବେ ଜନ୍ନତର ପଶ୍ଚିମ ମେଦିନୀପୁର ଝାରଗ୍ରାମ ଦେଇ ପୁରୁଲିଆ ଜିଲ୍ଲା ବୁର୍ଦ୍ୱାନରେ ପହଞ୍ଚି ଯାଇଛି। ଏଥିପାଇଁ ହାଇ ଆଲର୍ଟ କରି ପୁରୁଲିଆ ଜିଲ୍ଲାରେ ଏବଂ ଓଡ଼ିଶା ସୀମାଠାରୁ ପ୍ରାୟ 180 ଓ ଶିମିଳିପାଳ ଠାରୁ 210 କିଲୋମିଟର ଦୂରରେ ଅଛି ଜନ୍ନତ। ସୁରକ୍ଷିତ ଫେରାଇ ଆଣିବା ପାଇଁ ଉଭୟ ଓଡ଼ିଶାର ଓ ପଶ୍ଚିମବଙ୍ଗର ବନ ବିଭାଗ ଜୋରସୋରରେ ଉଦ୍ୟମ ଚଲାଉଛନ୍ତି। ସୁଯୋଗ ପାଇବା ମାତ୍ରେ ଟ୍ରାଙ୍କୁଲାଇଜର କରି ଶିମିଳିପାଳ ଫେରାଇ ଆଣିବାକୁ ଜନ୍ନତକୁ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରୁ ଶିମିଳିପାଳ ଅଭୟାରଣ୍ୟକୁ ଅଣାଯାଇଥିଲା। ପ୍ରଥମରେ ତାଙ୍କୁ ଶିମିଳିପାଳ ଏକ୍ସଜୋନରେ ରଖାଯାଇଥିଲା। ପରେ ତାଙ୍କୁ ଶିମିଳିପାଳ କୋର୍ ଏରିଆରେ ଭିତରେ ଛାଡ଼ି ଦିଆଯାଇଥିଲା। ଆଉ ଏକ ବଡ଼ ଖବର, ପାଗ ଖରାପ ଯୋଗୁଁ ସବୁ ସ୍ଥାନରେ ମଣ୍ଡି ଖୋଲିନି। ଅଦିନିଆ ବର୍ଷାରେ କ୍ଷୟକ୍ଷତି ଆକଳନ କରାଯାଇଛି। ସରକାର ସତର୍କ ଅଛନ୍ତି, ସମସ୍ତଙ୍କୁ କ୍ଷତିପୂରଣ ମିଳିବ। ଅଦିନିଆ ବର୍ଷାର ଧାନ ଓ ଓଦା ହୋଇଥିବାରୁ ଚାଷୀମାନଙ୍କୁ ସମୟ ଦିଆଯିବ ଧାନ ଶୁଖାଇ ଏବଂ ଏକ୍ୟୁମେଣ୍ଟର ଦେବା ପାଇଁ। ବର୍ଷାର ଓଦା ହେଉଥିବା ଏଫ୍ ଏକ୍ୟୁ ମାନର ଧାନ ନଥିଲେ ବି ଆବଶ୍ୟକ ସ୍ଥଳେ ବିଚାରକୁ ନିଆଯିବ। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯୋଗାଣ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 7.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। 1.5 ଲକ୍ଷ ଚାଷୀ ଧାନ ବିକିଥିବାରୁ 221 କୋଟି ଚାଷୀଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ପ୍ରତ୍ୟେକ ଚାଷୀଙ୍କ ଠାରୁ ଧାନ କିଣିବା। ଅଦିନିଆ ବର୍ଷା ପାଇଁ ଅନ୍ୟ ଜିଲ୍ଲାର ମଣ୍ଡି ଖୋଲିବା ବିଳମ୍ବ ହେବ, କିନ୍ତୁ ଟୋକନ ଲ୍ୟାପ୍ସ ହେଲେ ବି ଜିଲ୍ଲାପାଳଙ୍କୁ 15 ଦିନ ସମୟ ଦିଆଯିବ। ଆଉ ଏକ ବିଶେଷ ଖବର, ନାବାଳକଙ୍କୁ ହତ୍ୟା କଲେ, ପରେ ବସ୍ତାରେ ପୂରାଇ ପଡ଼ୋଶୀ ଘରେ ସମ୍ମୁଖରେ ଫିଙ୍ଗିଦେଲେ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଗୋପୀନାଥପୁର ଗାଁରେ। ମୃତ ନାବାଳକ ଜଣକ ହେଲେ ପବନ ମୁଣ୍ଡା। ଗତକାଲି ସନ୍ଧ୍ୟାରେ ପବନ ନିଖୋଜ ଥିଲେ। ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରୁଥିଲେ ମଧ୍ୟ ପାଇନଥିଲେ। ଆଜି ସକାଳେ ଗୌରାଙ୍ଗ ପାତ୍ରଙ୍କ ଘର ସମ୍ମୁଖରେ ଏକ ମୁହଁ ବନ୍ଧା ହୋଇଯାଇଥିବା ଅଖ ବସ୍ତା ପଡ଼ିଥିଲା। ଏନେଇ ଗୌରାଙ୍ଗଙ୍କର ସନ୍ଦେହ ହୋଇଥିଲା। ସେ ସଙ୍ଗେ ସଙ୍ଗେ ରିମୁଳି ଫାଣ୍ଡିକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ରିମୁଳି ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବସ୍ତାଟିକୁ ଖୋଲିଥିଲେ। ବସ୍ତାରେ ନିଖୋଜ ନାବାଳକର ମୃତଦେହ ମିଳିଥିଲା। ପୁଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାରେ ତଦନ୍ତ କରୁଛି। ଅନ୍ୟପକ୍ଷେ ପୁଅକୁ କିଏ ହତ୍ୟା କରିଛି, ଓଡ଼ିଶା ବସ୍ତାରେ ପୂରାଇ ଫିଙ୍ଗି ଦିଆଯାଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି ନାବାଳକର ପରିବାର ଲୋକେ। Bureau report, Odisha news.